করেছিল রাবণ বসে রাম রাম ধরি শুনে অদৃশ্য হইল সমর্থ পার হইল বড় হরস হইল সর্বানন্দ হল তারা পুরো মধ্যে ছিল বহু অচ্ছিন্ন হতে মণিমালার মণ্ডপ তহিরে সীতাঙ্গ রাখি নিজ বিয়সরি নিজাত নিজাত कौन करुथिल सतर करे जगी रही थिबो एही जानकी को जेभली पिंपुड़ी जाए हेले मक्ष आसी न पारिबे
ଏହାର ନିକଟେ ଖାଇଦେବି ଏହା ହେଉଛି ଲଙ୍କପତିର ନିର୍ଦ୍ଦେଶ। ଆଜ୍ଞା ମାନେ ପାଖାଇଲା ବାପା ମା ଡାକ ଏଇଟା ମଜା ଜଣା ବୁଢୀ ଖାଲି ଉଙ୍କୁଣି ଖାଇବାକୁ ତ ମାକୁ କହିଲୁ ବହତା ଦେଇଟା ଖାଇଟା କୋଡା ମୁହିଁ କନ୍ୟାଣିକି ବୋପା ମା ତ ମାକୁ କହିଲୁ ଗାଣି ପୋଛିକି ଚାରିଟା ମରିବୁ ନାଇଲୋ ରାନ୍ଧ ସଭା ଖାଇଛୁ କହୁଥେଇଥିଲୁ ପଛେ ପକା ମୁଁ କହିଲି ଯେ ମରିଛେଇ ପଛିବ ଚିନି ନଉଲା ଝିଅ ହାଣି କିଟି କିଟି କି କରିଦେବି ଦେତେ ମତେ ନାଇଁ ଆଉ ଗାଟା ଡାକୁ ଏଇଟା ଝିଅ ସେଇଟା କି ଅସ୍ତ୍ର ଗୋଟେ ଧରିକି ଆଜି ତତେ ପରା କହିଲି ଏମିତିଆ ଗୋଟେ ଧରିକି ଆସିବୁ ସେଇଟା କଣ ଏଇଠି ଚୁକି ଲଗେଇ ପକଉଛୁ ଖାଲି ମହୁଲୁ ରାଣିଲ ପୋଡ଼ା ମୁନିଟା ଏଇଟା ଖାଲି ପଶିବ ଧରିଲ ମା ପେଟେ କନ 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 ଆଲୋ ମା ଏଇ ଶୀତଳା ଆଲୋ କାହିଁକି କାନ୍ଦୁଛୁ ରାଜା ପରା କହିକି ଗଲେ ଶୁଣୁ ରାଣୀ ହେଇକି ରହିବୁ ଲୋ ମା ସୁଖରେ ରହିବୁ ରାଜା ଭୋଗ କରିବୁ ମୋ କଥା ମାନି ଚାଲ ଆଉ କଣ କିଛି କହୁନେଇ କିଲୋ କଣ କଣ କହୁଛୁ ଏଟା ଖନିଟା ତ ମୁଁ କିଛି ବୁଝିପାରୁନେଇ ଆଲୋ ଭେଡ଼ି ମାରିଦେଲା କିଲୋ ଆକୁ ଆଉ କିଛି କହୁନେଇ ଖାଇନେଇ ଗଲୁ ଖାଇଥିବୁ ସେ ଅଙ୍ଗୁରୁ ଅଛି ଆଣିକି ଆସିବୁ ଏଇ ଅପି ମାଳି ରଖିଛି ଯେ କବିତା କଣ କଣ ହଉଛି ମୋ କଥା ଟିକେ ଶୁଣୁ ଶୁଣୁ ମୋ କଥା ନ ମାନିବୁ ଯଦି ନା ରାଜାଙ୍କର ଆଦେଶ ଅଛି ତୋର କିଛି ହବ ନାହିଁ ଲୋ ମା ଆମ ତିନିଟା ଯାକ ଗହାଣିବ ଆଲୋ କାହିଁକି ଏଠି ସକେଇ ସକେଇ କାନ୍ଦୁଛୁ ଆଲୋ ଇଏ ନେଇ କଣ କିଲୋ କିଛି କହୁନେଇ ଆଲୋ କାହିଁକି କାନ୍ଦୁଛୁ ଧରି ୟା ମୁହାକୁ ପତି କାହିଁକି କାନ୍ଦୁଛୁ